ଆଉ ସେଥିରେ ଇନଷ୍ଟ୍ରକ୍ସନ୍ ରହିଛି ଯେ ହେଲ୍ଥ ୱାର୍କର୍ ଯେତେ ଅଛନ୍ତି ଆମର ଟାର୍ଗେଟ୍ ଯାହା ଏବଂ ଫ୍ରଣ୍ଟଲାଇନ୍ ୱାର୍କର୍ ଯେତିକି ଅଛନ୍ତି ସେମାନଙ୍କର ଟାର୍ଗେଟ୍ ଯାହା ସେମାନଙ୍କର ଟୀକାକରଣ ଶୀଘ୍ର କରିବା ପାଇଁ ସେମାନେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆମର ହେଲ୍ଥ କେୟାର ୱାର୍କର୍ମାନଙ୍କର ଫାର୍ଷ୍ଟ ଡୋଜ୍ ଅଲରେଡ଼ି 86% ସରିଯାଇଛି ଏବଂ ସେକେଣ୍ଡ ଡୋଜ୍ 73% ଆମର ସରିଯାଇଛି। ଆଉ ବାକି ଯାହା ରହିଲା ବର୍ତ୍ତମାନ ଆମର 28 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ଟାଇମ୍ ଦିଆହେଇଛି, ତାରି ଭିତରେ ଆମେ ଟୀକାକରଣ ଶେଷ କରିବୁ। ଏବଂ ଫ୍ରଣ୍ଟଲାଇନ୍ ୱାର୍କର୍ମାନଙ୍କର ମଧ୍ୟ 72% ଆମର ଅଲରେଡ଼ି ଟୀକାକରଣ ସରିଛି। ଆଉ ବାକି ଯାହା ଅଛି ତାହା ବି ଫେବୃଆରୀ 28 ଭିତରେ ଆମେ ତାକୁ ସାରିବା ପାଇଁ ଚେଷ୍ଟା କରିବୁ। ତେଣୁ ତାକୁ ଶୀଘ୍ର କେମିତି କରାଯିବ ତା ବିଷୟରେ ନିର୍ଦ୍ଦେଶ ଦେଇଛନ୍ତି ମିନିଷ୍ଟ୍ରି। ତା ଅନୁସାରେ ଆମର ସବୁ ପ୍ଲାନିଂ ହେବ, ଯେମିତି ଆମେ ଆଗରୁ କରିଥିଲୁ ମେଡ଼ିକାଲ କଲେଜଠୁ ଆରମ୍ଭ କରିକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ, ସବ୍ ଡିଭିଜନାଲ ହସ୍ପିଟାଲ, CHC, PHC ଏବଂ ଅପ୍ ଟୁ ସବ୍ ସେଣ୍ଟର ବି ଆମର ଭ୍ୟାକ୍ସିନେସନ୍ ଦିଆଯିବ। ଏବଂ ସେଇ ସେସନ୍ ସାଇଟ୍କୁ ଆମେ ଆହୁରି ଟିକିଏ ବଢ଼େଇକି ତାକୁ ଶୀଘ୍ର ଆମେ ସାରିବା ପାଇଁ ବର୍ତ୍ତମାନ ଚେଷ୍ଟା କରିବୁ। ଏବଂ ମାର୍ଚ୍ଚ ମାସରେ 50 ବର୍ଷରୁ ଅଧିକ ବୟସ୍କ ଲୋକଙ୍କର ଟୀକାକରଣ କରାଯିବାର ସମ୍ଭାବନା ରହିଛି। ତା ବିଷୟରେ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ଆସିନାହିଁ ଯେ ସେମାନଙ୍କର ରେଜିଷ୍ଟ୍ରେସନ୍ କେମିତି କରାଯିବ ଆଉ କେବେଠୁ ଷ୍ଟାର୍ଟ କରାଯିବ ତା ବିଷୟରେ ନିର୍ଦ୍ଦେଶ ଆସିଲେ ଆମେ ତା ଅନୁସାରେ ଟୀକାକରଣ କାର୍ଯ୍ୟ ଆରମ୍ଭ କରିବୁ। ଟେଣ୍ଟେଟିଭ୍ ସାର୍ ଆମେ କେବେଠୁ ହେଇପାରିବୁ କହିପାରିବୁ ନା ମାନେ ଯାହା ଅଛି 50 ବର୍ଷରୁ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା କେବେଠୁ ଆରମ୍ଭ? ନାଇଁ, ତା ବିଷୟରେ କିଛି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଆସିନାହିଁ ଯେ ସେମାନଙ୍କର ରେଜିଷ୍ଟ୍ରେସନ୍ କେମିତି କରାଯିବ ଏବଂ ଟୀକାକରଣ କେଉଁ ତାରିଖରୁ ଆରମ୍ଭ ହେବ ନିର୍ଦ୍ଦିଷ୍ଟ କିଛି ତାରିଖ ଆମକୁ ଜଣାଇ ନାହାନ୍ତି। ଯେହେତୁ ଫେବୃଆରୀ ମାସ ବର୍ତ୍ତମାନ ଆଜି 22 ତାରିଖ ହେଲା, ଏଇ ୱିକ୍ ଭିତରେ ଆମକୁ ନିର୍ଦ୍ଦେଶ କିଛି ଆସିପାରେ ଯେ କେବେଠୁ ବୟସ୍କ ବ୍ୟକ୍ତିମାନଙ୍କର ଟୀକାକରଣ ଆରମ୍ଭ କରାଯିବ ତା ଅନୁସାରେ ଆମେ କରିବୁ। ସାର୍ ଆମ ସରକାର ସେଥିପାଇଁ ପ୍ରସ୍ତୁତ ଅଛନ୍ତି କି ଡାଟାବେସ୍ କେମିତି ତିଆରି ହେବ 50 ବର୍ଷ ନା? ଡାଟାବେସ୍ ବର୍ତ୍ତମାନ କିଏ ତିଆରି କରିବ ତା ବିଷୟରେ ବି ଆମ ପାଖକୁ କୌଣସି ଗାଇଡ଼ଲାଇନ୍ ଆସିନି, ତେଣୁକରି ତା ବିଷୟରେ କହିବା ସମ୍ଭବ ନାହିଁ। ସୋର୍ସ ବିଭିନ୍ନ ପ୍ରକାର ଅଛି, କେଉଁଥିରୁ ବି ସେମାନେ ନେଇପାରନ୍ତି। ଆମର ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀମାନଙ୍କର ପ୍ରଥମ ଡୋଜ୍ ଆମେ 290,939 ଜଣଙ୍କୁ ଦେଇଛୁ, ଯାହାକି ଆମର ଶତକଡ଼ା 86%। ଏବଂ ସେକେଣ୍ଡ ଡୋଜ୍ ବର୍ତ୍ତମାନ ଆମର 94,966 ସେକେଣ୍ଡ ଡୋଜ୍ ଦେଇସାରିଛୁ, ଯାହାକି ଆମର ଲକ୍ଷ୍ୟର 73%। ଏବଂ ସମ୍ମୁଖ ଧାଡ଼ି ଯୋଦ୍ଧା ବା ଫ୍ରଣ୍ଟଲାଇନ୍ ୱାର୍କର୍ ଆମେ 147,188 ଜଣ ଏତିକି ଜଣଙ୍କୁ ଟୀକାକରଣ କରୁଛୁ, ଯାହାକି ଆମର ଲକ୍ଷ୍ୟର 73%। ଏମିତି ଟୋଟାଲ ଆମେ ବର୍ତ୍ତମାନ ସୁଦ୍ଧା 533,93 ଜଣ ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଭାଗ ଯୋଦ୍ଧା ସେମାନଙ୍କୁ ଆମେ ଅଲରେଡ଼ି ଟୀକାକରଣ କରିସାରିଛୁ। ଆଉ ବାକି ଏଇ ଫେବୃଆରୀ ମାସରେ ଆମେ ଆଉ ଯାହା ବାକି ଅଛି ସମସ୍ତଙ୍କର ଟୀକାକରଣ କରିବୁ ଆମେ। ସାର୍ କେନ୍ଦ୍ର ବି କହିଛି ବହୁ ଜଣ ଲେଫ୍ଟ ଆଉଟ୍ ହେଇଯାଉଛନ୍ତି। ହଁ, ଯେଉଁ ଲେଫ୍ଟ ଆଉଟ୍ ହେଉଛି ସେମାନଙ୍କୁ ବି ଆମେ ଆହୁରି ସୁଯୋଗ ଦେଇଛୁ ଯେ ସେମାନେ ଏଟ୍ ଏନି ମୋମେଣ୍ଟ ଆମର ଆସିକିରି ଟୀକାକରଣ କରିପାରିବେ, କାହିଁକି ପ୍ରତ୍ୟେକ ସେସନ୍ରେ ଆମର ପ୍ରଥମ ଡୋଜ୍ ଦିଆଯାଉଛି, ଦ୍ୱିତୀୟ ଡୋଜ୍ ଦେବାର ବି ଆମର ସୁବିଧା ରହିଛି, ତେଣୁକରି କିଛି ଅସୁବିଧା ନାହିଁ। ତେଣୁ ଯେଉଁମାନେ ବି ଆସିବେ ଆମେ ଦେଉଛୁ, ଆମର ପ୍ରତିଦିନ କିଛି ସ୍ୱାସ୍ଥ୍ୟକର୍ମୀ ଆସିକି ପ୍ରଥମ ଡୋଜ୍ ଟୀକା ବି ନେଉଛନ୍ତି। ସାର୍ କଟକ, ରାୟଗଡ଼ା ଆଉ କେନ୍ଦ୍ରାପଡ଼ା ସେଇଟା ଟିକେ ରହୁଛି କମୁଛି ସାର୍, ରାୟଗଡ଼ା କେନ୍ଦ୍ରାପଡ଼ା ବୁଝିପାରୁଛୁ, କଟକରେ କ'ଣ ପ୍ରୋବ୍ଲେମ ରହୁଛି? କଟକରେ ସେମାନଙ୍କର CDMଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରିଥିଲୁ, ସିଏ କହିବା ଅନୁସାରେ ରେଫ୍ୟୁଜାଲ କିଛି ରହିଛି, ତେଣୁ ଆମର ସଚିବ, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ କଲେକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲେ ଯେ ସେମାନେ ଆୱାରନେସ୍ଟାକୁ ଆହୁରି ବଢ଼େଇବେ, SCB ମେଡ଼ିକାଲ କଲେଜ ତଥା ଅର୍ବନ୍ ଏବଂ ଅନ୍ୟାନ୍ୟ ଜାଗାରେ ତାଙ୍କର ଆୱାରନେସ୍ ବଢ଼େଇବେ, କିନ୍ତୁ ତାପରେ କିଛି ସେଥିରେ ଉନ୍ନତି ପରିଲକ୍ଷିତ ହୋଇଛି। ତଥାପି ଆହୁରି କଟକରେ ବହୁତ ବାକି ଅଛି, ରାୟଗଡ଼ା ବି ବାକି ଅଛି କିଛି କିଛି। ସେମାନଙ୍କୁ ଆଉ ଥରେ ପୁଣି ଚିଠି ଦିଆଯିବ ଯେ କେତେ ଶୀଘ୍ର ସମ୍ଭବ ସେମାନେ ସେମାନଙ୍କର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟୀକାକରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯିବ। ହଁ, ନାଇଁ, ଯାହା ସାଇଣ୍ଟିଫିକ୍ ଏଭିଡେନ୍ସ ଅଛି ଯେ କୁହାଯାଉଛି ନୂଆ ଷ୍ଟ୍ରେନ୍ ପାଇଁ ବି ଏ ଭ୍ୟାକ୍ସିନ୍ କାମ ଦେବ ବୋଲି କହୁଛନ୍ତି। ଆଉ ବର୍ତ୍ତମାନ ତ ଆମେ ଫାର୍ଷ୍ଟ ଡୋଜ୍ ତ ଗୁଡ଼ାଏ ଦିଆସରିଛି, ସେକେଣ୍ଡ ଡୋଜ୍ ଆହୁରି ବାକି ଅଛି ଦେବା ପାଇଁ। ଆମର ବର୍ତ୍ତମାନ ସିରୋଲୋଜିକାଲ ଟାଇଟର କରାଯାଉଛି ଯେ ଫାର୍ଷ୍ଟ ଡୋଜ୍ ପର ମାସକ ପରେ କେତେ ଆଣ୍ଟିବଡ଼ି ବଢ଼ିଛି, ପୁଣି ଆମେ ସେକେଣ୍ଡ ଡୋଜ୍ ଯେଉଁ ଦେବୁ ତା'ର 2 ୱିକ୍ସ ପରେ କେତେ ଆଣ୍ଟିବଡ଼ି ବଢ଼ୁଛି ଏବଂ କେତେ ଦିନ ପରସିଷ୍ଟ କରୁଛି ଆମର ବ୍ଲଡ଼୍ରେ ରହୁଛି, ସେଇଟା ପୁଣି 3 ମାସ ପରେ ପୁଣି ଗୋଟେ ଷ୍ଟଡ଼ି କରାଯିବ। ତା'ପରେ ଆମେ ଆକ୍ଚୁଆଲି ଜାଣିପାରିବା ଯେ ଆମର ବଡ଼ି ଭିତରେ ଆମେ ଭ୍ୟାକ୍ସିନ୍ ଦେଲା ପରେ ଆକ୍ଚୁଆଲି ଆଣ୍ଟିବଡ଼ି କେତେ ଦିନରେ ତିଆରି ହୋଇପାରୁଛି ଏବଂ ତା'ର ରକ୍ତରେ ମାତ୍ରା କେତେ ଏବଂ ସେ ଆମକୁ କେତେ ଦୂର ରକ୍ଷା କରିପାରୁଛି ଏଇ ଯେଉଁ କୋଭିଡ୍ ସଂକ୍ରମଣରୁ, ସେସବୁ ଡାଟା ପରେ ଆମେ ଜାଣିପାରିବା ଆମର ଷ୍ଟଡ଼ି କମ୍ପ୍ଲିଟ୍ ହେଲା ପରେ।
ନା ଏବେ ଷ୍ଟଡି ରିପୋର୍ଟ ଏବେ ଆସିବନି, ଏବେ ଚାଲିଛି, ଆରମ୍ଭ ହୋଇଛି ଏବେ ମାତ୍ର, ବୁର୍ଲାରେ ଆରମ୍ଭ ହୋଇଛି ଏବଂ ଆମର କ୍ୟାପିଟାଲ ହସ୍ପିଟାଲରେ ବି ଚାଲିଛି ବର୍ତ୍ତମାନ ବ୍ଲଡ୍ କଲେକ୍ସନ୍ ଟେଷ୍ଟିଂ ହେଇକି ଆସିଲା ବେଳକୁ ସମୟ ଲାଗିବ ସେଇଟା, ତା କାହିଁକି 14 ଦିନ ପରେ ପୁଣି ଗୋଟେ ନିଆଯିବ, ଆଣ୍ଟିବଡ଼ି ଟାଇଟର କରାଯିବ, ତା'ର 3 ମାସ ପରେ ପୁଣି କରାଯିବ। ଆମର ମୁଖ୍ୟ ଏମ୍ ହେଉଛି ଯେ କେତେ ବଢ଼ୁଛି ଆଣ୍ଟିବଡ଼ି ଏବଂ କେତେ ଦିନ ସେଇଟା ଆମର ରକ୍ତରେ ପରସିଷ୍ଟ କରୁଛି, ଆଉ ତା'ର ପ୍ରୋଟେକ୍ଟିଭ ଡ୍ୟୁରେସନ୍ର ପ୍ରୋଟେକ୍ସନ୍ର ଡ୍ୟୁରେସନ୍ କେତେ ରହୁଛି ଆମେ ଜାଣିପାରିବା ସେତିକିବେଳେ, ଯେହେତୁ ଇଟ୍ ଇଜ୍ ଏ ନ୍ୟୁ ଭ୍ୟାକ୍ସିନ୍, ତା'ର ଷ୍ଟଡିଜ୍ ବିଶେଷ କିଛି ହେଇନାହିଁ। ଆମର ଓଡ଼ିଶାରେ ଦିସ୍ ଇଜ୍ ଦି ଫାର୍ଷ୍ଟ ଟାଇପ୍ ଅଫ୍ ଷ୍ଟଡି ଆଫ୍ଟର୍ ଗିଭିଂ ଦି ଭ୍ୟାକ୍ସିନେସନ୍, ଆମର ଆଣ୍ଟିବଡ଼ି କେତେ ତିଆରି ହେଉଛି ବ୍ଲଡ୍ରେ, ଆମକୁ କୋଭିଡ୍ ସଂକ୍ରମଣରୁ କେତେ ଦୂର ପ୍ରୋଟେକ୍ସନ୍ କରୁଛି ତା ବିଷୟରେ ସମୀକ୍ଷା କରାଯିବ। ଏବଂ ଯେହେତୁ ବର୍ତ୍ତମାନ ଅନ୍ୟାନ୍ୟ ରାଜ୍ୟରେ ଦ୍ୱିତୀୟ ସଂକ୍ରମଣ ପୁଣି ଆସିଲାଣି, ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟୀକା ନେଇନାହାନ୍ତି, ଆମର ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସମ୍ମୁଖ ଭାଗ ଯୋଦ୍ଧା ହୁଅନ୍ତୁ, ସମସ୍ତେ ଶୀଘ୍ର ଆସି ଟୀକା ଗ୍ରହଣ କରନ୍ତୁ, ସୋ ଦ୍ୟାଟ୍ ସେମାନେ ନିଜକୁ ରକ୍ଷା କରିବେ ଏବଂ ଦିସ୍ ଏଣ୍ଟାୟର ସୋସାଇଟି ୱିଲ୍ ବି ପ୍ରୋଟେକ୍ଟେଡ଼। ତେଣୁ ଆମର ଯାହା ବାକି ଅଛି ଆଉ କିଛି ପରସେଣ୍ଟର ସ୍ୱାସ୍ଥ୍ୟକର୍ମୀ ନେଇନାହାନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ଆସି ଠିକ୍ ସମୟରେ ସେମାନଙ୍କର ଟୀକା ନେଇଯାଆନ୍ତୁ, ସୋ ଦ୍ୟାଟ୍ ଆମେ ସେକେଣ୍ଡ ଡୋଜ୍ ଟୀକାଟା ଠିକ୍ ଟାଇମ୍ରେ ଦେଲେ ଆମେ ଆମ ବଡି ଭିତରେ ପ୍ରୋଟେକ୍ସନ୍ ଯେମିତି ହେଇପାରିବ, ଆଣ୍ଟିବଡ଼ି ତିଆରି ହେଇପାରିବ, ସେଥିପାଇଁ ମୁଁ ସେମାନଙ୍କୁ ପୁଣି ରିକ୍ୱେଷ୍ଟ କରୁଛି। ନା ନା, ତାଙ୍କର ଡାଇରେକ୍ଟର ମୋ ସାଙ୍ଗରେ କଥାବାର୍ତ୍ତା କରିଥିଲେ, ମୁଁ ଇମିଡ଼ିଏଟ୍ଲି ତାଙ୍କର ଯାହା ସମସ୍ୟା ଥିଲା ସମାଧାନ ମୁଁ କରିବା ପାଇଁ ନିର୍ଦ୍ଦେଶ ଦେଇଦେଇଛି, ସେ ହେଇଯାଇଛି।